ଯଦି ଆଜିର ଜଣେ ଆଧୁନିକ ମଣିଷ ମହୋଦଧି ପାଖକୁ ନିଆଯାଏ, ତେବେ ସେ କଣ କରିବ ଜାଣିଛନ୍ତି? ଏଠି ଏନ୍ଜୟ କରିବ, ଫଟୋ ଭିଡିଓ ଉତ୍ତୋଳନ କରିବ। କିନ୍ତୁ ଜଣେ ବୟସ୍କ ବ୍ୟକ୍ତି ଯଦି ମହୋଦଧି ପାଖକୁ ଅଣାଯାଏ, ତେବେ ତାଙ୍କ ଭାବନା ହୁଏତ ସମ୍ପୂର୍ଣ୍ଣ ଭିନ୍ନ। ସେ କହିବେ, "ଚାଲ, ମହୋଦଧିରେ ବୁଡ ପକେଇବା।" ସେ ପ୍ରଥମେ ଖାଲି ପାଦରେ ମହୋଦଧି ପାଖକୁ ଆସିବେ, ମହୋଦଧିର ପାଣି ନିଜ ମୁଣ୍ଡରେ ଛିଞ୍ଚିବେ, ତାପରେ ହାତ ଯୋଡି ପ୍ରଣାମ କରିବେ। କାରଣ ତାଙ୍କ ପାଇଁ ଏହା କେବଳ ସମୁଦ୍ର ନୁହେଁ, ଏହା ହେଉଛି ତୀର୍ଥରାଜ ମହୋଦଧି। ପୂର୍ବ କାଳରେ ପୂର୍ବଜମାନେ ପ୍ରକୃତିକୁ କେବଳ ଉପଭୋଗ କରୁନଥିଲେ, ପ୍ରକୃତିକୁ ସମ୍ମାନ ମଧ୍ୟ ଦେଉଥିଲେ। ପୂର୍ବାତ୍ମାୟ ଋଗ୍ବେଦୀୟ ଗୋବର୍ଦ୍ଧନ ପୀଠର ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ 2007 ମସିହା ପୌଷ ପୂର୍ଣ୍ଣିମା ଦିନ ତୀର୍ଥରାଜ ମହୋଦଧିଙ୍କୁ ଶାନ୍ତ ରଖିବା ଓ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବା ଉଦ୍ଦେଶ୍ୟରେ ନିତ୍ୟ ସନ୍ଧ୍ୟାରେ ମହୋଦଧି ଆରତୀ ଆରମ୍ଭ କରିଥିଲେ। ସେବେଠାରୁ ପ୍ରତ୍ୟେକ ସନ୍ଧ୍ୟାରେ ଗୋବର୍ଦ୍ଧନ ପୀଠର ବିଦ୍ୟାର୍ଥୀମାନେ ମହୋଦଧି ଆରତୀ କରିଆସୁଛନ୍ତି। କିନ୍ତୁ ଆମେ ଆଜି ସେଇ ପବିତ୍ର ମହୋଦଧି କୂଳରେ କଣ କରୁଛେ? ଅଳିଆ ଆବର୍ଜନା ଫିଙ୍ଗୁଛେ, ଖୋଲାରେ ମଦ୍ୟପାନ କରୁଛେ, ଧୂମ୍ରପାନ କରୁଛେ ଆଉ ପ୍ଲାଷ୍ଟିକ ଆଉ ଅଳିଆ ମଳିଆ ଆଉ ପ୍ଲାଷ୍ଟିକ ବୋତଲ ଏଣେ ତେଣେ ଫିଙ୍ଗୁଛେ। ଯେଉଁ ମହୋଦଧିର ଜଳକୁ ଆମ ପୂର୍ବଜମାନେ ପବିତ୍ର ମାନି ମୁଣ୍ଡରେ ଛିଞ୍ଚୁଥିଲେ ଓ ବୁଡ ପକେଇ ତୀର୍ଥ ଭ୍ରମଣ ଶେଷ କରୁଥିଲେ, ତାହାକୁ ଆମେ ଅଳିଆ ଆବର୍ଜନା କରୁଛେ। ଆଧୁନିକ ହେବା ଭୁଲ ନୁହଁ, କିନ୍ତୁ ଆଧୁନିକତା ନାଁରେ ଆମ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବାକୁ ଭୁଲିଯିବା ହିଁ ଭୁଲ। ତେଣୁ ଆସନ୍ତୁ, ତୀର୍ଥରାଜ ମହୋଦଧି କେବଳ ଦେଖିବାକୁ ନୁହେଁ, ତାକୁ ସମ୍ମାନ କରିବା ମଧ୍ୟ ଶିଖିବା। ଅଳିଆ ଆବର୍ଜନା ପକେଇବା ଏବଂ ପବିତ୍ରତାକୁ ରକ୍ଷା କରିବାକୁ ଚେଷ୍ଟା କରୁ ଏବଂ ଆମ ପରପିଢ଼ି ଚେଷ୍ଟା କରି ଶିଖେଇବା ଯେ ପ୍ରକୃତିକୁ କିଭଳି ସମ୍ମାନ ଦିଅନ୍ତି ଏବଂ ଭଲ ପାଇବା ଦିଅନ୍ତି। ରହିଲି, ଜୟ ଜଗନ୍ନାଥ।